ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ସିରିଜ୍ ଆରମ୍ଭ କରିବା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଜି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ସମୟ ଭିତରେ, ଏ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, କ'ଣ ଶୁଭ ଫଳ ପାଇବେ, କ'ଣ ସମସ୍ୟା ରହିବ, କ'ଣ ପ୍ରତିକାର କରିବେ, କ'ଣ ସତର୍କତା ରଖିବେ, ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଚାକିରି ମିଳିବ ନା ନାହିଁ, ଆୟ କେତେ କରିବେ, ବ୍ୟୟ କେତେ କରିବେ, କ'ଣ ଉପାୟ କରିବେ, ଏସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ପାଇଁ ସବୁ କ'ଣ ରହୁଛି? ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ଠାରୁ ଡିସେମ୍ବର। ଜୁଲାଇ ମାସରେ ଆମର ଶନି ବକ୍ରି ହେଉଛନ୍ତି। ଜୁଲାଇ 27 ତାରିଖରେ ଶନି ବକ୍ରି ହେଉଛନ୍ତି। ତାପରେ ରାହୁ, କେତୁ ଆଉ ବୃହସ୍ପତିଙ୍କର ଚଳନ, ଏସବୁ ହେବ ଡିସେମ୍ବର ମାସରେ। ତେବେ ଏ ସମୟ ଭିତରେ ଆପଣମାନଙ୍କ ପାଇଁ କ'ଣ ସବୁ ନୂଆ ପରିବର୍ତ୍ତନ ଆସୁଛି? ଏ 6 ମାସ ଭିତରେ ମିଶ୍ରିତ ଫଳ ରହିବ ଆପଣମାନଙ୍କ ପାଇଁ। ଏ ସମୟରେ ଆପଣଙ୍କର ସାଢ଼େ ସାତି ବି ଚାଲିଛି। ଶନିଙ୍କର ସାଢ଼େ ସାତିରେ ଆପଣ ପ୍ରଭାବିତ ଅଛନ୍ତି। ଆପଣଙ୍କ ଜୀବନ ବହୁତ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଏ 6 ମାସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଶନିଙ୍କର ସ୍ଥିତି ଆଉ ବକ୍ରି ଚଳନ, ଏ ଦୁଇଟି କ୍ଷେତ୍ରରେ ଆପଣଙ୍କର ଶନି ରହୁଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ବି ଅଛନ୍ତି ଆଉ ଦ୍ୱାଦଶ ଭାବରେ ହିଁ ବକ୍ରି ହେବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ମୀନ ରାଶିରେ, ଅର୍ଥାତ୍ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ରହୁଛନ୍ତି। ତେଣୁ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଷ୍ଟାର୍ଟ ଚାଲିଛି ବର୍ତ୍ତମାନ। ଜୁଲାଇରୁ ନଭେମ୍ବର, ଏ ସମୟରେ ଶନି ବକ୍ରି ଗତି ହେବେ। ତେଣୁ ଏହା ଯୋଗୁଁ କାମରେ ସାମାନ୍ୟ ବିଳମ୍ବ ହେବ, ଅଯଥା ଦୌଡ଼ା ଦୌଡ଼ି, ଖର୍ଚ୍ଚ ବୃଦ୍ଧି ହେଇପାରେ, ପ୍ରଭାବ ବି ବହୁତ ରହିବ। ବୈଦେଶିକ ସୂତ୍ରରୁ, ଯଦି ବୈଦେଶିକ ସ୍ତରରେ ଆପଣ ଜଡ଼ିତ ଅଛନ୍ତି, ଦୂର ସ୍ଥାନକୁ ଯିବା ଆସିବା କରୁଛନ୍ତି, ବିଦେଶୀ କ୍ଷେତ୍ରରେ କୌଣସି ବି ଆପଣଙ୍କର ଇନକମ୍ ହେଉ, ଚାକିରି ହେଉ, ବ୍ୟବସାୟ ହେଉ, ଏସବୁ କ୍ଷେତ୍ର ଯଦି ଆପଣଙ୍କର ଲିଙ୍କ ଅଛି, ତାହେଲେ ଏସବୁ କ୍ଷେତ୍ରରେ ଲାଭର ସମ୍ଭାବନା ଅଧିକ ରହୁଛି। ଆଇନଗତ ମାମଲା, କୋର୍ଟ କଚେରୀ ମାମଲାରେ ଟିକେ ସତର୍କ ରହିବାକୁ ହେବ ଏ ସମୟରେ। ବୃହସ୍ପତିଙ୍କର ପ୍ରଭାବ ବି ରହିବ ଏ ସମୟରେ। ବୃହସ୍ପତି ଆପଣଙ୍କ ଜାତକରେ କର୍କଟ ରାଶିରେ ରହୁଛନ୍ତି, ଚତୁର୍ଥ ଭାବରେ ରହୁଛନ୍ତି। ଚତୁର୍ଥ ଭାବରେ ରହି ଗୁରୁ ପଞ୍ଚମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି ଆଉ ଦଶମକୁ ସପ୍ତମ ଦୃଷ୍ଟିରେ ଦେଉଛନ୍ତି। ତା ସହ ଦ୍ୱାଦଶ ଘରକୁ ମଧ୍ୟ ନବମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏହାଦ୍ୱାରା ଆପଣଙ୍କର ତିନୋଟି ଭାବ ପ୍ରଭାବିତ ହେଇ ରହିବ। ଏପଟେ ଶନି ମଧ୍ୟ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ମଧ୍ୟ ଦ୍ୱାଦଶ ଭାବରେ ପଡ଼ୁଛି। ବହୁତ ଭଲ ସଂଯୋଗ ଏ ସମୟ ଆପଣଙ୍କ ପାଇଁ। ବୈଦେଶିକ ସୂତ୍ରରୁ ଧନ ମିଳିବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଯଦି ବିଦେଶ ସହିତ ସମ୍ପର୍କିତ ଅଛନ୍ତି, ଧନ ତ ମିଳିବ, ତା ସହିତ ବିଦେଶୀ ବୁଲାବୁଲି କରିବାକୁ ଯିବା, ଫରେନ୍ ଟୁର୍ରେ ଯିବା କିମ୍ବା ଆପଣ ଯଦି ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ମିଳିବ। ଗୁରୁଙ୍କର ଶୁଭ ଦୃଷ୍ଟି ଅଛି, ତେଣୁ ଯେଉଁ କାମରେ ବି ହାତ ଦେବେ, ସେ କାମରେ ସଫଳତା ମିଳିବ। ଯାତ୍ରା ଆଉ ଆପଣଙ୍କୁ ଭଲ ଲାଭ ବି ମିଳିବ। ଯଦି ଛୋଟ ଛୋଟ ଧାର୍ମିକ କାମ କରିବେ, ଆହୁରି ବହୁତ ବହୁତ ଭଲ। ଦାନ, ଇନଭେଷ୍ଟମେଣ୍ଟ, ଏସବୁ କ୍ଷେତ୍ରରେ କରିଚାଲନ୍ତୁ। ଏ 6 ମାସ ଭିତରେ ଆପଣଙ୍କ ପାଇଁ ବହୁତ ସମୟ ବହୁତ ଭଲ ରହୁଛି। ତା ସହ ଆପଣ ଯଦି ଆଷ୍ଟ୍ରୋଲୋଜି ଶିଖିବା ପାଇଁ ମନ କରିଥିଲେ କିମ୍ବା ଯଦି କୌଣସି ରିସର୍ଚ୍ଚ ବିଦ୍ୟାରେ ଆପଣଙ୍କର ମନ ଆଗରୁ ଥିଲା କିମ୍ବା ଉଚ୍ଚଶିକ୍ଷାରେ ଅଛନ୍ତି, ରିସର୍ଚ୍ଚ କୌଣସି ପାଠରେ କରୁଛନ୍ତି, ତାହେଲେ ବହୁତ ଭଲ ସଫଳତା ଆପଣଙ୍କୁ ଏ ସମୟରେ ମିଳିବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂରେ ଅଛନ୍ତି, ମ୍ୟାନୁଫ୍ୟାକ୍ଚର କାମ କରୁଛନ୍ତି କିମ୍ବା କୌଣସି ଟ୍ୟାକ୍ସ କାମରେ ଅଛନ୍ତି, ଟ୍ୟାକ୍ସ ବିଭାଗରେ ଚାକିରି କରିଛନ୍ତି କିମ୍ବା ଆପଣଙ୍କ ପାଇଁ କୌଣସି ଇନ୍ସୁରାନ୍ସ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ ରହିବ। ଆପଣଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହୁଛି ଆପଣଙ୍କ ପାଇଁ। ତା ସହିତ ଯଦି ବହୁତ ଦିନରୁ ଇଚ୍ଛା ଥିଲା ନୂଆ ଗାଡ଼ି କରିବାର, ନୂଆ ଘର କରିବାର, ନୂଆ ଭୂମି କିଣିବାର, ଏସବୁ ଯୋଗ ଆପଣଙ୍କ ପାଇଁ ଖୋଲିବା ପାଇଁ ଯାଉଛି। କର୍ମରେ ବହୁତ ସଫଳତା ମିଳିବ। ନୂଆ ଚାକିରି ଯଦି କରିବା ପାଇଁ ଚାହୁଁଥିଲେ, ସେ କର୍ମ ଆପଣଙ୍କର ଆଗକୁ ବଢ଼ିବ, ନୂଆ ଚାକିରି ମିଳିବ। ଯେଉଁମାନଙ୍କ ଜାତକରେ ସୂର୍ଯ୍ୟଙ୍କର ଦଶମ ଭାବରେ ସ୍ଥିତି ଅଛି, ଦଶମ ଭାବରେ ପ୍ରଭାବ ଅଛି, ଦଶମ ଭାବରେ ସୂର୍ଯ୍ୟ ଉଚ୍ଚ ହୋଇ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆପଣଙ୍କର ମେଷ ଲଗ୍ନ, ମେଷ ରାଶି ଲଗ୍ନରେ ବି ଯଦି ରବି ରହୁଛନ୍ତି। ତାହେଲେ ମଧ୍ୟ ରବି ଉଚ୍ଚ ଅଛନ୍ତି, ତା ସହିତ ଶନିଙ୍କର ଦୃଷ୍ଟି ନିଶ୍ଚୟ ରହିବା ଦରକାର। ଏସବୁ ଜିନିଷକୁ ଯଦି ଦେଖିକି ଆପଣମାନେ ନିଜ ଜାତକ ଅନ୍ୱେଷଣ କରିବେ, ତାହେଲେ ବହୁତ ଭଲ ରହିବ। ତା ସହିତ ଆପଣ ଯଦି ନୂଆ କାର୍ଯ୍ୟ ବି ଚାହୁଁଛନ୍ତି, ନୂଆ କାମ ଚାହୁଁଛନ୍ତି କରିବା ପାଇଁ, ସରକାରୀ କାମ କ୍ଷେତ୍ରରେ କୌଣସି ପରୀକ୍ଷା ଦେଇଥିଲେ, ସେସବୁ କ୍ଷେତ୍ରରେ ଯାହା ବି ଆପଣ କରିଥିଲେ, ସେସବୁ କ୍ଷେତ୍ରରେ ସଫଳତା ମିଳିବ, ନୂଆ ଆଚିଭମେଣ୍ଟ ମିଳିବ, ପ୍ରମୋସନ୍ ମିଳିବ। ତା ସହିତ ଯଦି ଟ୍ରାନ୍ସଫର୍ ହେଇ ଯିବା ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ ବି ହେଇଯିବ, ବହୁତ ଭଲ ଜାଗାକୁ ଟ୍ରାନ୍ସଫର୍ ହେବ। ବାପାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ, ନିଜ ସିନିୟରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଫଳ ବହୁତ ଭଲ ରହୁଛି। ଆଉ ତାପରେ ଶନିଙ୍କର ବକ୍ରି ପ୍ରଭାବ ବି ରହିବ। ରାହୁ କେତୁଙ୍କର ଚଳନ ମଧ୍ୟ ସେଇ ସମୟରେ ରହୁଛି। ଡିସେମ୍ବର ମାସରେ ରାହୁ କେତୁଙ୍କର ଚଳନ ରହୁଛି। ତେଣୁ ସବୁ ଦିଗକୁ ଦେଖିଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅପ୍ରତ୍ୟାଶିତ ଲାଭ, ରାହୁ ହଠାତ୍ ଆପଣଙ୍କୁ କିଛି ସୂତ୍ରରୁ ଆର୍ଥିକ ଲାଭ ବି କରାଇ ପାରନ୍ତି। ଅଟକି ରହିଥିବା ପଇସା ପତ୍ର କେଉଁଠି ଯଦି ଥିଲା, ସେ ପଇସା ପତ୍ର ମିଳିଯାଇପାରେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ, ସେମାନଙ୍କର ଏକାଗ୍ରତା ଏ ସମୟରେ କମିଯାଇପାରେ, କାହିଁକିନା ରାହୁଙ୍କର ପ୍ରଭାବ ରହିବ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଟିକେ ଭୁଲ ବୁଝାମଣା ରହିବ, ସନ୍ଦେହ ରହିବ। ତେଣୁ ସେସବୁ ଦିଗରୁ ଦୂରେଇକି ରୁହନ୍ତୁ। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଯଦି ମଙ୍ଗଳ ଆଉ ରବିଙ୍କର ମଙ୍ଗଳଙ୍କର ମଧ୍ୟ ଚଳନ ରହିବ। ତେଣୁ ସେତେବେଳେ ନୀଚ ରାଶି କର୍କଟକୁ ଯିବେ। ଯେତେବେଳେ ମଙ୍ଗଳ କର୍କଟକୁ ଯିବେ, ସେତେବେଳେ ସାମାନ୍ୟ କ୍ରୋଧ, ଉଚ୍ଚ ରକ୍ତଚାପ ସମସ୍ୟା ବି ରହିବ, ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଇପାରେ। ଗାଡ଼ି ଚଳାଇଲା ବେଳେ ବିଶେଷ ଭାବରେ ସାବଧାନତା ରଖନ୍ତୁ ଏ ସମୟରେ। ଆଉ ନଭେମ୍ବରରୁ ଡିସେମ୍ବର ଭିତରେ ଯଦି ସ୍ଥିତି ଦେଖିବା, ତାହେଲେ ମାନ ସମ୍ମାନ ବି ବଢ଼ିବ। ଚାକିରିରେ ପଦୋନ୍ନତି ହେବାର ବହୁତ ସୁଯୋଗ ରହୁଛି। ଜୁଲାଇରୁ ଅଗଷ୍ଟ ଭିତରେ ବ୍ୟୟ ବୃଦ୍ଧି ବହୁତ ହେଇପାରେ। ସାମାନ୍ୟ ମାନସିକ ଚାପ ବି ରହିବ। ଆର୍ଥିକ ବଜେଟ୍ ଏଥିପାଇଁ ପ୍ରସ୍ତୁତ କରିକି ରହନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁନି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଭାଗ୍ୟର ସାଥୀ ଆଉ ନୂଆ ସୁଯୋଗ ମିଳିବ। ଚାକିରି ଆଉ ବ୍ୟବସାୟରେ ଆସୁଥିବା କୌଣସି ଅପରଚ୍ୟୁନିଟି ଯଦି ଆପଣଙ୍କ ଆଡ଼ିକି ଆସୁଛି, ତାହେଲେ ତାକୁ ହାତ ଛଡ଼ା କରନ୍ତୁନି, ନହେଲେ ବହୁତ ପସ୍ତେଇବେ ଆଗକୁ। ନଭେମ୍ବର ଡିସେମ୍ବର ମାସରେ ଶୁଭ ଫଳ ମିଳିବ, ଆର୍ଥିକ ଲାଭ ରହିବ, ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଏ ସମୟରେ ପରିବାର ସହ ସମୟ ବିତାନ୍ତୁ, ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରନ୍ତୁ। ନିଜ କ୍ୟାରିୟରରେ କେମିତି ଆଗକୁ ବଢ଼ିବେ, ନିଜ ପାରିବାରିକ ଲାଇଫ୍ ହେଉ, ନିଜ ଆର୍ଥିକ କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେ ନୂଆ ଯୋଜନା ଉପରେ କାମ କରନ୍ତୁ। ଗ୍ରହମାନଙ୍କ ଚଳନ ବିଶେଷତଃ ନିଜ କ୍ୟାରିୟର ଆଉ ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ଏ ସବୁ କ୍ଷେତ୍ରରେ ବହୁତ ଭଲ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ଆଉ ଚାକିରି ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ଗୁରୁଙ୍କର ଆଉ ରାହୁଙ୍କର, ଶନିଙ୍କର, ଏ ତିନୋଟି କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଭାବକୁ ରହୁଛି କିଛି ପ୍ରଭାବ। ତେଣୁ ଶନିଙ୍କ ସାଢ଼େ ସାତି ଯୋଗୁଁ କିଛି ପ୍ରତିବନ୍ଧକ ଆସିପାରେ। କିନ୍ତୁ ଏଠି ରାହୁଙ୍କର ବି ରହିବ, ଆପଣଙ୍କର ଦଶମ ଭାବରେ ପ୍ରଭାବ ରହିବ ଡିସେମ୍ବର ପରେ। କିନ୍ତୁ ଡିସେମ୍ବର ଭିତରେ ରାହୁ ରହୁଛନ୍ତି ଏକାଦଶ ଭାବରେ, ବହୁତ ଭଲ ସ୍ଥିତି ରହୁଛି। ନୂଆ ଚାକିରି ଯେଉଁମାନେ ଖୋଜିବାକୁ ଚାହୁଁଥିଲେ, ଯଦି ପାଇବା ପାଇଁ ଚାହୁଁଛନ୍ତି, ନୂଆ ଚାକିରି ବି ମିଳିଯିବ। ଜୁଲାଇରୁ ସେପ୍ଟେମ୍ବର ଭିତରେ ଚାକିରି ବଦଳାଇବା ସମ୍ଭାବନା ବେଶୀ ଦେଖାଦେଉଛି। ଯଦି ଆପଣ ନଭେମ୍ବରରୁ ଡିସେମ୍ବର ମାସ ଭିତରେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିଲା, ତାହେଲେ ନିଶ୍ଚୟ ଆପଣ ସେ ଦାୟିତ୍ୱକୁ ସମ୍ଭାଳନ୍ତୁ। ସେ ଦାୟିତ୍ୱ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ପ୍ରମାଣିତ ରହିବ। ବରିଷ୍ଠ ଅଧିକାରୀଙ୍କଠୁ ମଧ୍ୟ ଭଲ ପ୍ରଶଂସା ମିଳିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ଭିତରେ କିଛି ମତଭେଦ ଦେଖା ଦେଇପାରେ। ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଯଦି କିଛି ବଡ଼ ନିବେଶ କରୁଛନ୍ତି, ତାହେଲେ ସେଥିପ୍ରତି ସତର୍କ ରୁହନ୍ତୁ। ଲୁହା କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ ମେସିନାରୀ କାମ କରୁଛନ୍ତି, ବିଦେଶୀ ସହିତ ଜଡ଼ିତ ଅଛନ୍ତି, ଗ୍ୟାସ୍, ଅଏଲ୍ ଏସବୁ କାମ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ଏସବୁ କାମ ଯେଉଁମାନଙ୍କର ଅଛି, ବହୁତ ଭଲ ଲାଭ ସେମାନଙ୍କ ପାଇଁ ମିଳିବ। ମ୍ୟାନୁଫ୍ୟାକ୍ଚରିଂ କାମ, ତା ସହ ଟ୍ୟାକ୍ସ କାମ, ଯେମିତି ଆଗରୁ ମୁଁ କହିଲି, ସେସବୁ କାମ ମଧ୍ୟ ବହୁତ ଭଲ ରହିବ। ଏ ସମୟରେ ନୂଆ କୋର୍ସ ଶିଖିବା, ନୂଆ ବିଷୟ ପ୍ରତି ଆଗ୍ରହୀ ହେବା, କୌଣସି ବିଦ୍ୟାରେ ରିସର୍ଚ୍ଚ କରିବା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଶ୍ୱଶୁର ଘରଠାରୁ କିଛି ହଠାତ୍ କିଛି ସମ୍ପତ୍ତି ଆପଣଙ୍କୁ ବି ମିଳିପାରେ। ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଯଦି ସେପ୍ଟେମ୍ବର ପରେ ଆପଣ ଭୂମି କିଣୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ଡକୁମେଣ୍ଟ କାମ ଯଦି କିଛି ରହୁଛି, ଡକୁମେଣ୍ଟ କାମ କ୍ଷେତ୍ରରେ ପୁରା ସତର୍କ ରୁହନ୍ତୁ। ହଠାତ୍ କିଛି ପଇସା ପତ୍ର ଆପଣଙ୍କର ପୁରୁଣା ସୂତ୍ରରୁ କିଛି ଟଙ୍କା ଯଦି ଅଟକି ରହିଥିଲା, ହଠାତ୍ କିଛି ମିଳିଯାଇପାରେ। ଯଦି ଋଣ କରିଥିଲେ, ଆପଣଙ୍କ ଉପରେ ପୁରୁଣା କିଛି କରଜ ଯଦି ଅଛି, ତାହେଲେ ନଭେମ୍ବର ସୁଦ୍ଧା ଆପଣ ତା ପରିଶୋଧ କରିବାରେ ସଫଳ ହେଇଯିବେ ଆଉ ଋଣ ମୁକ୍ତିର ବି ସମ୍ଭାବନା ରହୁଛି। ପାରିବାରିକ ଆଉ ସାମାଜିକ ଜୀବନରେ ଭାଇ ଭଉଣୀଙ୍କ ସହ ସମ୍ପର୍କ ବି ବହୁତ ଭଲ ରହିବ ଆଉ ସେମାନଙ୍କ ଉନ୍ନତି ବି ଆସିବ, ଆପଣମାନଙ୍କୁ ଖୁସି ବି ମିଳିବ ଏଥିରେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଘରେ ସୁଖ ଶାନ୍ତି ତ ବଜାୟ ରହିବ, କିନ୍ତୁ ଆପଣଙ୍କର କଡ଼ା କଥାବାର୍ତ୍ତା ଆଉ ନିଜ ଉପରେ ନିୟନ୍ତ୍ରଣ ଯଦି ନ ରଖିବେ, ପରିବାର ଭିତରେ ସବୁବେଳେ କଳହ ବାତାବରଣ ଉପୁଜିବ। ସାମାଜିକ ପ୍ରତିଷ୍ଠା ବି ରହୁଛି ଏ ସମୟରେ। ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ ସମାଜରେ ଲୋକପ୍ରିୟତା ବହୁତ ଭଲ ମିଳିବ, ମାନ ସମ୍ମାନ ବି ବୃଦ୍ଧି ହେବ। ପ୍ରେମ ସମ୍ପର୍କ କ୍ଷେତ୍ରରେ ପଞ୍ଚମ ଭାବରେ ରହୁଛନ୍ତି କେତୁ ରହୁଛନ୍ତି। କେତୁଙ୍କ ସ୍ଥାନ ହେଉଛି ପଞ୍ଚମ ଭାବ ବର୍ତ୍ତମାନ ସ୍ଥିତିରେ। ତେଣୁ ପ୍ରେମ ଜୀବନରେ କିଛିଟା ଭୁଲ ବୁଝାମଣା ରହିପାରେ। ସାଥୀଙ୍କ ଉପରେ ଅଧିକ ସନ୍ଦେହ କରନ୍ତୁନି। ଜୁଲାଇରୁ ସେପ୍ଟେମ୍ବର ଭିତରେ ସମ୍ପର୍କକୁ ନେଇ କିଛି ବଡ଼ ନିଷ୍ପତ୍ତି ନିଅନ୍ତୁନି। ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଯଦି ବ୍ରେକଅପ୍ ଏ ସମୟରେ ହୁଏ, ତାହେଲେ ଆଗକୁ ଯାଇ ଆପଣ ଏସବୁ କ୍ଷେତ୍ରରେ ଛନ୍ଦି ହେଇ ପଡ଼ିବେ ବା ହେଇପାରେ ଆପଣଙ୍କର କୌଣସି ଭୁଲ, ଆଗକୁ ଯାଇ ଆପଣ ପଶ୍ଚାତାପ ବି କରିପାରନ୍ତି। ବିବାହିତ ଜୀବନ କ୍ଷେତ୍ରରେ ଆପଣ ନିଜ ଜୀବନସାଥୀ ସହ ତୀର୍ଥଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ଦୂର ସ୍ଥାନକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଗୁରୁଙ୍କର ପ୍ରଭାବ ବି ରହୁଛି ଏ ସମୟରେ। ତା ସହିତ ନୂଆ ସମ୍ପର୍କ କ୍ଷେତ୍ରରେ ଯଦି ଆପଣ ଅବିବାହିତ ଲୋକ ଅଛନ୍ତି, ତାହେଲେ ନଭେମ୍ବର ଡିସେମ୍ବର ମାସରେ ବିବାହ ପ୍ରସ୍ତାବ ବି ଆପଣଙ୍କ ଆଡ଼କୁ ଆସିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ଅଛି, ସରକାରୀ ଚାକିରି ହେଉ, କୌଣସି ବି କ୍ଷେତ୍ରରେ ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, ତାହେଲେ ବହୁତ ଭଲ ଖବର ଏସମୟରେ ଆସିପାରେ। ଆଉ ଯଦି ବି ଆଗରୁ ଦେଇଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଖବର ଆସିବ। ମାନସିକ ସ୍ଥିତି ଆଉ ଶାରୀରିକ ସ୍ଥିତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ସାଢ଼େ ସାତି ବି ରହୁଛି, ତା ସହିତ ରାହୁ କେତୁଙ୍କର ପ୍ରଭାବ ବି ରହୁଛି। କେତୁଙ୍କର ପ୍ରଭାବ ପେଟ ଉପରେ ବିଶେଷ କରି ରହୁଛି। ତେଣୁ ଏଠି ପେଟ ଜନିତ କିଛି ସମସ୍ୟା, ଗୋଡ଼ରେ ଆଘାତ, ସାଢ଼େ ସାତି କାରଣରୁ ଗୋଡ଼ରେ ଆଘାତ ବି ଲାଗିବ। ଗାଡ଼ି ଚଲାଇଲା ବେଳେ ବେଶୀ ସତର୍କତା ରଖନ୍ତୁ। ଆଖି ସମସ୍ୟା ବି ହେଇପାରେ। ଆଉ ଅକ୍ଟୋବର ନଭେମ୍ବର ମାସରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଏସବୁ ଜିନିଷ ଗୁଡ଼ାକ ବେଶୀ ଦେଖାଦେବ। ତେଣୁ ରାସ୍ତାରେ ଯିବା ଆସିବା ବେଳେ ସତର୍କ ରୁହନ୍ତୁ। ତା ସହିତ ଜୁଲାଇ ଅଗଷ୍ଟ ମାସରେ ଖର୍ଚ୍ଚ ବି ଅଧିକ ହେବ, କାମରେ ସାମାନ୍ୟ ବାଧା ଆସିବ, ଓଭର ଟାଇମ୍ ଯଦି ଏଇ ସମୟରେ ବି କରିବାକୁ ପଡ଼ିପାରେ। ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ। ଚାକିରି ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ନିଷ୍ପତ୍ତି ବି ନେଇପାରନ୍ତି। ପରିବାରରେ ଖୁସିର ମାହୋଲ ଆସିବ, ଆର୍ଥିକ ଲାଭ ବି ରହିବ, ମାନ ସମ୍ମାନ ବଢ଼ିବ। ଶେଷ ସମୟ ଆପଣଙ୍କର ସୁଖଦ ରହିବ। ପ୍ରାୟ ଡିସେମ୍ବର ମାସ ବେଳ ସମୟଟା ଭଲ ରହିବ ଆପଣଙ୍କ ପାଇଁ। ଏ ସମୟରେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି କଳା ଚଣା ଖାଇବାକୁ ଦେଇପାରିବେ କିମ୍ବା ଆପଣ ରାନ୍ଧିକି ବି ଭାତ ଖାଇବାକୁ ବି ଦେଇପାରନ୍ତି। ତା ସହିତ କମ୍ବଳ ଦାନ କରନ୍ତୁ ଆଉ ଶନିଙ୍କର ମନ୍ଦିରରେ ସୋରିଷ ତେଲର ଦୀପ ବି ଜାଳିପାରିବେ। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ। ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ପକ୍ଷୀମାନଙ୍କୁ ଏ ସମୟରେ କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସାତ ପ୍ରକାର ଶସ୍ୟ ଯଦି ବତୁରେଇକି, ରାତିରେ ବତୁରେଇକି ରଖିବେ, ସକାଳକୁ ତାଙ୍କୁ ଖାଇବାକୁ ଦେବେ, ବହୁତ ଭଲ ରହିବ। ରାହୁକେତୁଙ୍କର ଅଯଥା ଦୋଷ ବି କଟିବ ଏହା ସହ। ତେଣୁ ଏଗୁଡ଼ିକ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ତେଣୁ ଏଇଭଳି ଭାବରେ ଆମର 2026ର 6 ମାସ କଟିବାକୁ ଯାଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏ 6 ମାସ ଭିତରେ ବହୁତ ଇଚ୍ଛା କରିଥିଲେ କିଛି ନୂଆ କାମ ଆରମ୍ଭ କରିବା ପାଇଁ, କିଛି ଇଚ୍ଛା କରିଥିଲେ ନିଜ ପାଇଁ କିଛି କାମ କରିବା ପାଇଁ, କିମ୍ବା କୌଣସି ଆଧ୍ୟାତ୍ମିକ କାମ କିମ୍ବା ସ୍ପିରିଚୁଆଲ୍ କାମ କ୍ଷେତ୍ରରେ, ଦାନ ପୁଣ୍ୟ ଏଇସବୁ କ୍ଷେତ୍ରରେ କିଛି ଆରମ୍ଭ କରିଥିଲେ, କିଛି ମନ ଥିଲା କରିବା ପାଇଁ, ଯଦି ଆପଣ କରିପାରିନାହାନ୍ତି, ଏ ସମୟ ବହୁତ ଶୁଭ ସମୟ ଆପଣଙ୍କ ପାଇଁ ରହୁଛି। ଆଉ ସାଢ଼େ ସାତି ସମୟ ଚାଲିଛି। ଆପଣ ଯେତେ ଏ ସମୟରେ ଦାନ ପୁଣ୍ୟ କରିବେ, ଆପଣଙ୍କ ପାଇଁ ସେତେ ଆପଣଙ୍କର ଖରାପ କର୍ମ କଟିଯିବ। ତେଣୁ ଖରାପ କର୍ମ କଟିବା ପାଇଁ ଏ ସମୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେଉଁ ଜିନିଷ ଗତ 6 ମାସରେ କରିନାହାନ୍ତି, ଆସନ୍ତା 6 ମାସରେ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷରାଶିର ବହୁତ ପ୍ରକାର ମୁଁ ଭିଡ଼ିଓ ଦେଇଛି ଆଗରୁ। ମେଷରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି। ଆଉ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କର କ'ଣ ସମସ୍ୟା ଅଛି, କ'ଣ ପ୍ରତିକାର କରିବେ, ଶନି ସାଢ଼େସାତିରେ ଆପଣଙ୍କ ସାଙ୍ଗରେ କ'ଣ ସବୁ ହେବ, ତା'ର ପ୍ରତିକାର କ'ଣ, ଏସବୁ ଭିଡ଼ିଓ ମୁଁ ଆଗରୁ ଦେଇଛି। ଏସବୁ ଭିଡ଼ିଓ ଦେଖନ୍ତୁ। ତା ସହ ଗତ 2 ଦିନ ହେଲାଣି ମୁଁ କାଳସର୍ପ ଦୋଷ ଉପରେ ଦେଇଛି। ଆପଣଙ୍କ ଜାତକରେ ଯଦି କାଳସର୍ପ ଦୋଷ ହେଉଛି, ଯଦି ଘରେ ବାରମ୍ବାର କଳହ ହେଉଛି, ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହୁଛି, ପିଲାମାନଙ୍କର ବାହାଘର ଠିକ୍ ଟାଇମ୍ରେ ହେଇପାରୁନି, କିମ୍ବା ଘରେ ସବୁବେଳେ କିଛି ନା କିଛି ଶାରୀରିକ ଦୋଷ, ରୋଗ ଲାଗି ରହୁଛି, ଆଉ ହଠାତ୍ କିଛି ଖରାପ ଜିନିଷ ଆପଣଙ୍କ ଘରେ ହେଉଛି, ନେଗେଟିଭ୍ ଏନର୍ଜି ରହୁଛି, କିମ୍ବା କୌଣସି ପ୍ରକାର ଏମିତି ଖରାପ ଜିନିଷ ଆପଣଙ୍କ ସାଙ୍ଗରେ ହେଇ ଚାଲିଛି, ତାହେଲେ ନିଶ୍ଚୟ ଆପଣଙ୍କ ଜାତକରେ କାଳସର୍ପ ଦୋଷ ରହୁଛି। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।